କାହିଁ ବା ହଉଥିଲି ଉପରୁ କିଳା ତଳୁ କିଳା ଚାରିଆଡ଼ୁ କିଳା ଦେଖନ୍ତୁ କ'ଣ ହଉଛି। କଉଠି ବୁଲି ଆମର ଅଛି ସୁଗି ବାଡ଼େଇବ ମୁଁ ଗଲେ ଖାଇବା କିଏ ଦବ? ତୁ ବୁଲିବୁ ବୁଲି ଆଉ ତୁ ତୋର ଏକା ଏକା ବୁଲୁ ମୁଁ ବୁଲିବିନି। ଘରେ କହିଲେ ବୁଝିପାରୁ 10 ଥର କହିବି ମୁଁ ବୁଲିବିନି ଯା ତୁ କ'ଣ କରିବୁ କର। ଆଳୁ ଭଜା କରି ରଖିଥିବୁ ଗଲେ ପଖାଳ ଖାଇବି ନହେଲେ ତ